प्रभु जीशु ख्रीष्टଙ୍କ बहुमूल्य नामରେ ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଆଜି ମଧ୍ୟ ଆମକୁ ସୁଯୋଗଟି ଦେଇଛନ୍ତି ତାହାଙ୍କର ବାକ୍ୟ ଶ୍ରବଣ କରିବା ପାଇଁ। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜିର ମନୋନୀତ ଶାସ୍ତ୍ରାଂଶ ପିତରଙ୍କ ପ୍ରଥମ ପତ୍ର 4 ପର୍ବ 12 ପଦରୁ 19 ପଦ ପର୍ଯ୍ୟନ୍ତ। ପିତରଙ୍କ ପତ୍ରକୁ ଜେନେରାଲ ଏପିସଲ ଅର୍ଥାତ୍ ସାଧାରଣ ପତ୍ର ବୋଲି ପ୍ରକାଶ କରାଯାଏ। 64 ରୁ 67 ଖ୍ରୀଷ୍ଟାବ୍ଦ ମଧ୍ୟରେ ପିତରଙ୍କ ପ୍ରଥମ ପତ୍ର ଲିଖିତ ହୋଇଥିଲା। ପତ୍ରଟି ଉଦ୍ଦିଷ୍ଟ ଥିଲା ପନ୍ତ, ଗାଲାତିଆ, କାପାଦୋକିଆ, ଆସିଆ, ବିଥୁନିଆ ଆଦି ଦେଶରେ ଛିନ୍ନ ଭିନ୍ନ ମନୋନୀତ ପ୍ରବାସୀମାନଙ୍କ ପ୍ରତି। ଏମାନେ ଅଧିକାଂଶ ଜିହୁଦୀ ଖ୍ରୀଷ୍ଟିଆନ ଥିଲେ, ତଥାପି ଅଣଜିହୁଦୀ ଖ୍ରୀଷ୍ଟିଆନମାନେ ମଧ୍ୟ ସେମାନଙ୍କର ମଧ୍ୟରେ ଥିଲେ। ବିଜାତୀୟ ଅଣଖ୍ରୀଷ୍ଟିଆନମାନଙ୍କ ଦ୍ୱାରା ସେମାନେ ନିନ୍ଦିତ ଓ ତାଡ଼ିତ ହେଉଥିବାରୁ ପିତର ସେମାନଙ୍କୁ ସାନ୍ତ୍ୱନା ଓ ଉତ୍ସାହ ଦେଇ ପତ୍ର ଲେଖନ୍ତି। ରୋମୀୟ ସମ୍ରାଟ ନିରୋ 64 ଖ୍ରୀଷ୍ଟାବ୍ଦରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଭୀଷଣ ଅତ୍ୟାଚାର ଆରମ୍ଭ କଲେ। ସେହି ସମୟରେ ବହୁ ଖ୍ରୀଷ୍ଟ ଭକ୍ତ ଅତି ଭୟଙ୍କର ଭାବରେ ମୃତ୍ୟୁଭୋଗ କରିଥିଲେ। ପିତରଙ୍କୁ ପ୍ରଭୁ ଯୀଶୁ ଆଜ୍ଞା ଦେଇଥିଲେ, ମୋ ମେଷଗଣଙ୍କୁ ପାଳନ କର। ସେହି ଅନୁସାରେ ପିତର ଖ୍ରୀଷ୍ଟିଆନମାନଙ୍କ ନିକଟକୁ ପତ୍ର ଲେଖି ସାନ୍ତ୍ୱନା ଓ ଉତ୍ସାହ ଦିଅନ୍ତି। ସେମାନେ ଯେପରି ସ୍ୱର୍ଗୀୟ ବିଭବ ପ୍ରତି ଦୃଷ୍ଟି ରଖି ବିଶ୍ୱାସରେ ସ୍ଥିର ରହିବେ ଏବଂ ଧୈର୍ଯ୍ୟ ସହକାରେ ଖ୍ରୀଷ୍ଟଙ୍କ ଆଜ୍ଞାବହ ହେବେ। ଏହି ପତ୍ରର ମୁଖ୍ୟ ପ୍ରସଙ୍ଗ ହେଉଛି ଦୁଃଖ କ୍ଲେଶ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଖ୍ରୀଷ୍ଟିଆନମାନଙ୍କ ଦୁଃଖ ଭୋଗ। ଇଂରାଜୀରେ ଏପରି କୁହାଯାଇପାରେ ଖ୍ରୀଷ୍ଟିଆନ ସାଫେରିଂ। ଆଜି ଆମେ 3ଟି ବିଷୟ ଆଲୋଚନା କରିବା। ପ୍ରଥମ ବିଷୟ, ଦୁଃଖ ଭୋଗ ସମୟରେ ଆନନ୍ଦ କର। 13 ପଦ, ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମ୍ଭେମାନେ ମହାନନ୍ଦରେ ଆନନ୍ଦିତ ହେବ। ପ୍ରିୟ ବନ୍ଧୁଗଣ, 64 ଖ୍ରୀଷ୍ଟାବ୍ଦରେ ନିରୋ ରାଜାଙ୍କ ରାଜତ୍ୱ ସମୟରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଭୟଙ୍କର ଦୁଃଖ ଓ ତାଡ଼ନା ଆସିଲା। ସେହି ସମୟରେ ଖ୍ରୀଷ୍ଟିଆନମାନେ ଛିନ୍ନ ଭିନ୍ନ ହୋଇଗଲେ। ସେମାନଙ୍କ ଜୀବନରେ ଦୁଃଖ ଓ ନିରାଶ ଅନୁଭବ କଲେ। କିନ୍ତୁ ପିତର ସେମାନଙ୍କୁ ଆନନ୍ଦ କରିବା ପାଇଁ ପରାମର୍ଶ ଦେଇଛନ୍ତି। କିପରି ଏହା ସମ୍ଭବ ଦୁଃଖ ସମୟରେ ଆନନ୍ଦ କରିବା? ଯଦି ବିଶ୍ୱାସୀମାନେ ଈଶ୍ୱରଙ୍କ ଆଗମନ ଓ ରାପ୍ଚର ଅର୍ଥାତ୍ ଊର୍ଦ୍ଧ୍ୱକୁନୀତ ହେବା ବିଷୟ ସ୍ମରଣ କରନ୍ତି କିମ୍ବା ତାହାଙ୍କ ମହିମା ପ୍ରକାଶିତ ହେବା ବିଷୟକୁ ସ୍ମରଣରେ ଆଣନ୍ତି, ତେବେ ଖ୍ରୀଷ୍ଟିଆନମାନେ ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସୀମାନେ ଆନନ୍ଦ କରିପାରିବେ। ଯଦି ଆମ୍ଭେମାନେ ଜଗତର ଧନ, ଜଗତର ଭୋଗବିଳାସକୁ ବିଶ୍ୱାସୀମାନେ ଦୃଷ୍ଟି କରନ୍ତି, ତାହେଲେ ଦୁଃଖ ସମୟରେ ଆନନ୍ଦ କରିପାରିବେ ନାହିଁ। ଦ୍ୱିତୀୟ ବିଷୟ, ଦୁଃଖ ସମୟରେ ଈଶ୍ୱରଙ୍କ ମହିମା କର। 16 ପଦ, କିନ୍ତୁ କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। ପ୍ରିୟ ବନ୍ଧୁଗଣ, ସେହି ସମୟରେ ଖ୍ରୀଷ୍ଟିଆନମାନଙ୍କୁ ଶାରୀରିକ ଦଣ୍ଡ ଓ ଯନ୍ତ୍ରଣା ଦିଆଯାଉଥିଲା। ଖ୍ରୀଷ୍ଟିଆନମାନେ ଦଣ୍ଡଭୋଗ କଲେ ମଧ୍ୟ ପ୍ରଭୁ ପରମେଶ୍ୱର ପିତରଙ୍କ ଦ୍ୱାରା ଖ୍ରୀଷ୍ଟିଆନମାନଙ୍କୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବା ପାଇଁ ଆଦେଶ ଦେଇଅଛନ୍ତି। ସେଦିନ ପାଉଲ ଓ ସିଲା ବେତ୍ରାଘାତ ସହ୍ୟ କରି କାରାଗାରରେ ମଧ୍ୟରାତ୍ରରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ। ଆଉ ବନ୍ଦୀମାନେ
ଶୁଣୁଥିଲେ, ଯାହାକି ପ୍ରେରିତ 16 ପର୍ବ 25 ପଦରେ ଲିଖିତ ହୋଇଛି। ବର୍ତ୍ତମାନର ଖ୍ରୀଷ୍ଟିଆନ ମାନେ ମଧ୍ୟ ଦୁଃଖ ପାଉଛନ୍ତି। ଭୟଙ୍କର ମହାମାରୀ କରୋନା ଭାଇରସରୁ, ଲକଡାଉନ୍ ସାଟଡାଉନ୍ ଯୋଗୁଁ ଏବଂ ପ୍ରଭୁଙ୍କର ସେବା ଉପାସନାରେ କଟକଣା ଜାରି ହୋଇଥିବା ଯୋଗୁଁ। କିନ୍ତୁ ଆମେ ପ୍ରଭୁଙ୍କର ମହିମା କରିବା ଆବଶ୍ୟକ। ଆମମାନଙ୍କର ଦୁଃଖ ସମୟରେ ହେଉ, ଆମ୍ଭମାନଙ୍କ ସମସ୍ୟା ସମୟରେ ହେଉ, ଆମମାନଙ୍କର ସଙ୍କଟ ସମୟରେ ହେଉ, ଯାହା ହେଲେ ମଧ୍ୟ ଆମମାନେ ପ୍ରଭୁଙ୍କର ମହିମା କରିବା ଆବଶ୍ୟକ। ତୃତୀୟ ବିଷୟ, ଦୁଃଖ ସମୟରେ ଈଶ୍ୱରଙ୍କଠାରେ ନିଜକୁ ସମର୍ପିତ କରିବା। 19 ପଦ, ଅତଏବ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ସେମାନେ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କର ହସ୍ତରେ ଆପଣା ଆପଣା ଆତ୍ମାକୁ ସମର୍ପଣ କରି ସତ୍ କାର୍ଯ୍ୟରେ ନିବିଷ୍ଟ ରହନ୍ତୁ। ପ୍ରିୟ ବନ୍ଧୁଗଣ, 19 ପଦରେ ପିତର ପ୍ରଭୁଙ୍କଠାରେ ନିଜ ଜୀବନକୁ ସମର୍ପଣ କରିବା ପାଇଁ ପରାମର୍ଶ ଦେଇଅଛନ୍ତି। ଜଗତରେ ମନୁଷ୍ୟ ନିମନ୍ତେ ଦୁଃଖ ରହିଛି, କିନ୍ତୁ ଏହି ଦୁଃଖ ସମୟରେ ମଧ୍ୟ ଆମେ ପ୍ରଭୁରେ ରହି ନିଜ ଜୀବନକୁ ସମର୍ପଣ କରୁ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ଯୋହାନ 16 ପର୍ବ 33 ପଦରେ, ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଦୁଃଖ କ୍ଲେଶ ରହିଛି ଏହି ଜଗତରେ ଥିବା ଯାଏ। ଏଣୁ ଆସୁ ଦୁଃଖ ବେଳେ ସାହସ ଧରିବା ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।